ଠାକୁର ପୂଜା ଦେଖୁଥିବେ କମ୍ପ୍ଲିଟ୍ କରିନେଲି। ଆଜି ରାମନବମୀ। ଆପଣମାନଙ୍କୁ ଆଫ୍ଟରନୁନ୍ ଟାଇମ୍ରୁ ଭିଡ଼ିଓ ଏବେ ହିଁ ମୁଁ ଷ୍ଟାର୍ଟ କରିଛି। ଭଗବାନଙ୍କ ଦ୍ୱାରା ଆପଣ ଭଲରେ ଆଉ ଖୁସିରେ ରୁହନ୍ତୁ। ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ରାମନବମୀ ପାଇଁ। ତ ମୋର ଅଲରେଡ଼ି ରୋଷେଇ ହେଇସାରିଛି। ଭାତ, ଡାଲି, ଅରୁଆ ଭାତ, ଡାଲି ଆଉ ତରକାରୀ। ଆଉ କି ଆପଣଙ୍କୁ ପୁରା ରେଡ଼ି କରିଦିଏ ଥାଳିଟା, ଆପଣମାନଙ୍କ ସହିତ ମୁଁ ସେୟାର କରିଛି ମୁଁ କ'ଣ କରିଛି। ତ ଚାଲନ୍ତୁ, ଆଗେ ବନେଇ ହେଇଗଲା। ତ ଚାଲନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ମୋ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ମାମା, ଆଗେ ନେଇ ଆସ, ଆସନଟା ନେଇ ଆସ। ତ ଆଜିକାର ଖାଇବା ଆପଣମାନଙ୍କ ସହିତ ମୁଁ ଦେଖେଇ, ଦେଖିପାରୁଥିବେ, ଆଜିର ରେସିପି ଆପଣମାନଙ୍କ ସହିତ ସେୟାର କରିପାରିନି ସତ। ତ ଅରୁଆ ଭାତ, ସାଧା ଡାଲି, କ୍ଷୀରି ହେଇଛି। ଆଉ ଏଇଟା ମନ୍ଦିର ପାଇଁ ହେଇଥିଲା, ତ ମୋ ଘରେ ମୁଁ ରଖିଛି ଅଳ୍ପ କିଛି କ୍ଷୀରି। ଆଉ ଏଇଟା ମାନେ ଅଙ୍ଗୁର ଆଉ ଆମ୍ବ ପକେଇକି ଖଟେଇ, ସବୁ ପ୍ରକାର ପରିବା ପଡ଼ିକି ମିକ୍ସର ତରକାରୀ। ତ ମୋ ଖାଇବା ଆକ୍ଚୁଆଲି ରେଡ଼ି। ତ ଆପଣମାନଙ୍କୁ କେମିତି ଥାଳିଟି ଲାଗିଲା, ଆପଣମାନେ ମୋତେ କମେଣ୍ଟ ଜରିଆରେ ଜଣେଇବେ। ଯଦି ଆପଣମାନଙ୍କୁ ଏ ଥାଳି ଦରକାର, ମାତ୍ର ଅଧଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯାଉଛି। ମାମା, ରହ ଟିକେ, ମୁଁ ଖୁଆଇ ଦେଉଛି। ସେ ବ୍ୟସ୍ତ ହେଇପଡ଼ିଲାଣି, ତ ତାକୁ ଖୁଆଇ ନିଏ। କେମିତି ହେଇଛି? କେମିତି ହେଇଛି? ତ ତାକୁ ଖୁଆଇ ନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ପୁରା ଡେଲିସିୟସ୍ ହେଇଛି ମୋର। କେଉଁଟା କି ଏଇଟା ଯେଉଁ ଆମର ଘାଣ୍ଟ ତରକାରୀ ଯେଉଁ ହେଇଛି, ମାନେ ସବୁ ପ୍ରକାର ପରିବା ପରିକି ହେଇଛି, ସୁନ୍ଦର ୟମି ହେଇଛି। କ'ଣ କି ବୁଟଟା, କାବୁଲ ସୋଲା ଯେଉଁ, ତାକୁ ବି ଏଥିରେ ଏଡ୍ କରିଛି। ତ ୟା ରେସିପି ଆପଣମାନଙ୍କୁ ନିଶ୍ଚିତ ମୁଁ ସେୟାର କରିବି। ତ ମୋତେ କ୍ଷୀରି ଜଣେ ଗୋଟେ ଭଉଣୀ କହିଦେଇଥିଲେ, ମୋ ଭଉଣୀ ଯିଏ, ସିଏ କହିଦେଇଥିଲେ, ତ ସେଇ ଟାଇପ୍ର କ୍ଷୀରି କରିଛି। ତ ଆପଣମାନେ ତ ଭାଗ୍ୟରେ ନାହାନ୍ତି, ନହେଲେ ନିଶ୍ଚିତ ଦେଇଥାନ୍ତି, ୟାର ଟେଷ୍ଟ ଆପଣମାନେ ଜାଣିଥାନ୍ତେ। ଚାଲ, ଖାଇ ନେବ। ତାପରେ ପୁରା ଡେଲିସିୟସ୍ ହେଇଛି ମୋର। କେଉଁଟା କି ଏଇଟା ଯେଉଁ ଆମର ଘାଣ୍ଟ ତରକାରୀ ଯେଉଁ ହେଇଛି, ମାନେ ସବୁ ପ୍ରକାର ପରିବା ପରିକି ହେଇଛି, ସୁନ୍ଦର ୟମି ହେଇଛି। କ'ଣ କି ବୁଟଟା, କାବୁଲ ସୋଲା ଯେଉଁ, ତାକୁ ବି ଏଥିରେ ଏଡ୍ କରିଛି। ତ ୟା ରେସିପି ଆପଣମାନଙ୍କୁ ନିଶ୍ଚିତ ମୁଁ ସେୟାର କରିବି। ତ ମୋତେ କ୍ଷୀରି ଜଣେ ଗୋଟେ ଭଉଣୀ କହିଦେଇଥିଲେ, ମୋ ଭଉଣୀ ଯିଏ, ସିଏ କହିଦେଇଥିଲେ, ତ ସେଇ ଟାଇପ୍ର କ୍ଷୀରି କରିଛି। ତ ଆପଣମାନେ ତ ଭାଗ୍ୟରେ ନାହାନ୍ତି, ନହେଲେ ନିଶ୍ଚିତ ଦେଇଥାନ୍ତି, ୟାର ଟେଷ୍ଟ ଆପଣମାନେ ଜାଣିଥାନ୍ତେ। ଚାଲ, ଖାଇ। ତ ଜଷ୍ଟ ଏବେ ଖାଇ ଦେଇକି ଆସିଲି। ଆପଣମାନଙ୍କ ସହିତ ଏଇ ବସିଛି ଏଇଠି ବେଡ୍ ଉପରେ। ବସି କି ମୁଁ କହିଲି ଟିକେ ବସିଯାଏ, ରେଷ୍ଟ ନେଇଯାଏ, ତାପରେ ବାସନ ମାଜି, ବାସନ ରଖିଦେଇ ଆସି। ରୋଷେଇ ଫୋଷେଇ ସାରିଲା ପରେ ହାଲତ ପୁରା ଖରାପ ହେଇଯାଉଛି। ମାନେ ମୋର ମାନେ ଏଇ ହାର ପାଇଁ ଗରମରୁ ଏ ପଛପଟ ସାଇଡ଼୍ ସବୁ ସିଝି, ମାନେ ଛୋଟ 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 ଇଏ ବାହାରି ପଡ଼ିଲାଣି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଏବେ କହିବି। ମୋତେ ଜଣେ ଇନଷ୍ଟାରେ ବାର ବାର ମେସେଜ୍ କରିଛନ୍ତି। ମେନସନ୍ କରୁଛି ତାଙ୍କ ନାଁ କି ଜୟଶ୍ରୀ କୃଷ୍ଣା ଅଫିସିଆଲି, ତାଙ୍କର ଆଇଡ଼ିଟା ଅଫିସିଆଲି ଜୟଶ୍ରୀ କୃଷ୍ଣା କି ଜୟଶ୍ରୀ କୃଷ୍ଣ ଅଫିସିଆଲି ଏମିତି। ଆଉ ଜଣେ ହେଉଛନ୍ତି ମୋନା ଲଭ୍। ସିଏ ମୋତେ ବାର ବାର କହୁଛନ୍ତି କି ଯଦି ଫ୍ରେଣ୍ଡସିପ୍ ଭାଙ୍ଗିଛି ତ ଯୋଡ଼ିଦେବା। ଆଉ ଯେମିତି ଧର ହଜବେଣ୍ଡ ୱାଇଫ୍ର ସମ୍ପର୍କ ଭାଙ୍ଗିଗଲେ କ'ଣ ଆଉ ଯୋଡ଼ି ହୁଏନି? ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କ'ଣ ସମ୍ପର୍କ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି? ତ ବନ୍ଧୁତା ସମ୍ପର୍କ ଡିଷ୍ଟର୍ବାନ୍ସ ହେଇ ତ ଯୋଡ଼ିଦେବାଟା ବେଟର୍ ମୋତେ କହୁଛନ୍ତି। କିନ୍ତୁ ମୋ ମତ ସେଇଆ ନୁହେଁ। ଆପଣମାନଙ୍କୁ ତାର ରିଜିନ୍ କହୁଛି। କାରଣ ପ୍ରଥମ କଥା, ଗୋଟେ କଥା ଭାବି ନେବା, ଗୋଟେ ବଗିଚାରେ ଆମେ ସୁନ୍ଦର ଗଛଟେ ଲଗେଇବା। ଏଡ଼ିକିଟେ ବେଳୁ ଆମେ ତାକୁ ଲଗେଇବା, ସେ ବିରାଟ କାୟ ବଡ଼ ଗଛଟେ ଯେବେ ହେଇଯିବ, ତାପରେ ଜଣେ ଆସି ତାକୁ କାଟିବାକୁ ମନ କରିବ। ତ ପୁଣି ଥରେ ସେଟାକୁ ଧର ଆସିକି ଜଣେ ତମ ଆଖି ସାମ୍ନାରେ ସେ ଗଛଟାକୁ କାଟିବ, ତମେ ନିରାଶ୍ରୟ ଥିବ, ତମେ କହିପାରିବନି। କହିପାରିବନି ଏଥିପାଇଁ କହିପାରିବନି, କାହିଁକିନା ସେ ଗଛ ହିଁ ତାକୁ ଏଗ୍ରି କରିଛି, ହଁ, ମୋତେ ତୁ କାଟ। ଏଇଟା ଏକ୍ଜାମ୍ପଲ୍। ତ ତମେ ନୀରବ ରହିବ। ତାପରେ ତମ ପରିଚେଷ୍ଟା ଯୋଗୁରୁ ତମେ ପୁଣି ଥରେ ସମ୍ପର୍କ ସେ ଗଛ ସହିତ ଯୋଡ଼ିବ, କିନ୍ତୁ ସେ କଟା ଦାଗ ଜୀବନ ସାରା ରହିବ। ମେ ବି ଆମେ ଯଦି ସେ କଟା ଦାଗକୁ ଭାବିବା, ହଁ, ଲାଇଫ୍ରେ ତ ହୁଏ ସେମିତି, ତାକୁ ଭୁଲି ବି ଯିବା, ବଟ୍ ପୁଣି ଥରେ କାହିଁକି ସେ ଲୋକ ଆଉ ସେ ଯେଉଁ ଥାର୍ଡ଼ ପର୍ସନ୍ ଆସିକି ପୁଣି ଥରେ କାହିଁକି ସେ ଗଛ ନ କାଟିବ? ସେ ଗଛ ତାକୁ ପୁଣି କାହିଁକି ଏଗ୍ରି ନ କରିବ? ତ ୟାର ଏଇ ଛୋଟ ଷ୍ଟୋରି ଭିତରୁ ଯଦି କିଛି ବୁଝିପାରିବେ, ତ ନେକ୍ସଟ ଟାଇମ୍ ଏ କ୍ୱେଶ୍ଚନ୍ ମୋତେ ପଚାରିବେନି। ବାସ୍, ସେମିତି କଥା। ଯେଉଁ ଘା ଥରେ ହେଇଛି, ସେ ଘାକୁ ରିପିଟ୍ କରିବା ହିଁ ସବୁଠୁ ବଡ଼ ଦୁଃଖ। ତ ବାସ୍, ସେଇଭଳିଆ କଥା। ତ ତାର ଏନ୍ସର୍ ମୁଁ ଆପଣମାନଙ୍କୁ ଦେଇଦେଲି। ଆପଣମାନେ ବାସ୍ ବାସ୍ ଭଲ ଭାବରେ ବୁଝିପାରିବେ ୟାର ଏନ୍ସର୍ଟା। ତ ଆଜି ହେଉଛି ମାଆଙ୍କର ଜନ୍ମଦିନ। ତ ଜାଣିପାରିଲେ, ସେଥିପାଇଁ ମୁଁ ମାନେ ଅରୁଆ ଭାତ ଆମ ସହ ପରିବାର ସହ ହୁଏ। ତ ମାଆଙ୍କର ଜନ୍ମଦିନକୁ ଆମେ ଏଇଭଳି ପାଳନ କରୁ। ତ ଆପଣମାନଙ୍କୁ ସନ୍ଧ୍ୟାବେଳେ ଗଲେ ମାଆର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି କି କେମିତି ଡେକୋରେସନ୍ ହେଇଛି ମନ୍ଦିରରେ, କେମିତି ସଜା ହେଇଛି। ବହୁତ ସୁନ୍ଦର, ଆଖି ଝଲସି ପଡ଼ିବ। ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, କିନ୍ତୁ ଏବେ ମୁଁ ଟିକେ ରେଷ୍ଟ ନେବି, କାହିଁକିନା ଆଜି ପୁରା ଖରା ଗରମରେ ରୋଷେଇ ଘରେ ରହିକି ଏଇପଟ ସାଇଡ଼ଟା ଧକ ଧକ ହେଇକି ବିନ୍ଧୁଛି। ତ ଏବେ ଟିକେ ରେଷ୍ଟ କିଛି ସମୟ ନେଇଯିବା। ନେଇଗଲା ପରେ ଆପଣମାନଙ୍କ ସହିତ କଥା ହେବା, ଢେର ସାରା ଗପସପ ହେବା। ଆପଣମାନଙ୍କୁ ଦେଖେଇଦେଲି। ରୋଷେଇ ଏଥିପାଇଁ ଦେଖେଇଲିନି, କାହିଁକିନା ଦୁଇ ଜଣ ମିଶିକି କରୁଥିଲୁ। ତାପରେ ସିଏ ରହୁଥିଲା, ଆସୁଥିଲା, ତ ତାର ଭିଡ଼ିଓ ପାଇଁ ଏଲାଉ ନଥିଲା। ଭିଡ଼ିଓକୁ ମନା କଲା, ନାହିଁ, ଭିଡ଼ିଓ କରନା ରହୁଛି ମୋର। ତ ମୁଁ ସେଥିପାଇଁ ଭିଡ଼ିଓ କରିନଥିଲି। ତ ଆପଣମାନଙ୍କୁ ଖାଇବା ଯେତେବେଳେ ବନା ହେଇଗଲା, କମ୍ପ୍ଲିଟ୍ ହେଇଗଲା, ଆପଣମାନଙ୍କୁ ଦେଖିଥିଲି। ହରଡ଼ ଡାଲି, ମିକ୍ସର ତରକାରୀ, ଖଟେଇ ଆଉ ଅରୁଆ ଭାତ, ଆଉ 5 ନମ୍ବରଟା ହେଉଛି ପାଏସ। ତ ପାଞ୍ଚଟା ଆଇଟମ୍ ପୁରା ଡେଲିସିୟସ୍ ସୁନ୍ଦର ଆଇଟମ୍ ହେଇଥିଲା। ପେଟ ପୁରା ଖାଇ ହେବ। ଆଉ ବାସ୍, ଏତିକି କଥା। ଚାଲ, ଟିକେ ରେଷ୍ଟ ନେଇଯିବା। କିଛି ସମୟ ପରେ ପୁଣି ଆପଣମାନଙ୍କୁ ସନ୍ଧ୍ୟା ସମୟରେ, ଏବେ ତ ଦିନ 1:30 ବାଜିଛି, ସେ 1:35 40 ହେଇଛି। ତ ଆପଣମାନଙ୍କୁ ପୁଣି ସନ୍ଧ୍ୟା ସମୟରେ ମନ୍ଦିର ଗଲାବେଳେ ଆପଣମାନଙ୍କୁ ନେଇକି ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତ ନିଶ୍ଚିତ ନେବି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଯେଉଁ ଘଣ୍ଟିଟା ଅଛି, ତାକୁ ଚିପିଦେବେ, ତ ଘଣ୍ଟିଟା ବାଜିବ। ମୋ ପାଖରେ ବି ଘଣ୍ଟି ବାଜିବ, ଆପଣଙ୍କ ପାଖରେ ବି ବାଜିବ। ତ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ବିଦାୟ ନେଉଛି ଆପଣମାନଙ୍କଠାରୁ ଏଇ ମୁହୂର୍ତ୍ତରୁ। ପୁଣି ଦେଖା ହେବ ଆଉ କିଛି ସମୟ ପରେ। Bye bye. 6ଟା ବାଜିଛି ଆଉ ମୋ ମାମା ବି ରେଡ଼ି। ରେଡ଼ି ନା? ସ୍କୁଲ ଯିବା ପାଇଁ ରେଡ଼ି ସେ। ତ ଚଟି କରିସାରିଛି। ଏବେ ଖାଲି ମୁଁ ମୁହଁରେ କିଛି ଟିକେ ଲଗେଇଦେବି, ବାହାରି ଯିବା। ତ ଚାଲନ୍ତୁ, ତ ସ୍କୁଲ ଚାଲିବା। ରେଡ଼ି ହେଇଗଲି। ଏବେ ମୁଁ ବି ମନ୍ଦିର ଯିବା ପାଇଁ ନା, ମନ୍ଦିର ଟିକେ ମାଆଙ୍କୁ ଦର୍ଶନ କରିଦେଇକି ସେଇ ବଢ଼ିଆ ପଳେଇବି। ଏବେ 6ଟା 15 ହେଇଛି। 6:30 ସୁଦ୍ଧା ଆମେ ବାହାରିଯିବୁ, ମାନେ ଆଉ 10 ମିନିଟ୍ ଭିତରେ ଆମେ ବାହାରିଯିବୁ। ଏବେ ସ୍କୁଲ ନେଇକି ଯିବି, କିନ୍ତୁ ଆପଣମାନଙ୍କୁ ଜଣେଇ ଦେଉଛି କି ଭିଡ଼ିଓଟାକୁ ମୋର ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ଯାହା କରିଛି, ଅଳ୍ପ ବହୁତ କି ଭିଡ଼ିଓ ଆପଣମାନଙ୍କ ପାଖରେ ସୁଟ୍ କରିଛି, ତାକୁ ସେଟ୍ କରିକି ଆପଣମାନଙ୍କ ପାଖକୁ ପହଞ୍ଚେଇ ଦେବି। ତାର ଏବେଠୁ ସ୍କୁଲରୁ ଆଇଲା ପରଠାରୁ ଯାହା କରିବି, ଏଇଟା କାଲି ପହଞ୍ଚିବ। ହଁ, ମନ୍ଦିରରେ କାଲି ଯାତ୍ରା ଯେଉଁ ହେଉଥିଲା, ମାନେ ଆକ୍ଚୁଆଲି ମୋର ଯିବା ହିଁ ସମ୍ଭବ ହେଲାନି, କାରଣ ଝିଅର ଗୋଡ଼ ପେନ୍ କଲା। ତାପରେ ଆରମ୍ଭ ହେଲା ବେଳକୁ, ହଁ ତ, ହଁ ପରା, ବାଜିଲା। ତ ତାପରେ ମୋର ଯାଇକି ସେଠି ମାନେ ଘଟ ଉଠିଲା ବେଳକୁ 1ରୁ 2ଟା ବାଜିଗଲାଣି। ତ ମୋର ଯିବା ସମ୍ଭବ ହେଲାନି। ସ୍କୁଲ ଅଛି ୟାର। ତ ମୋର ଖାଲି ଯଦି ଚେଷ୍ଟା ଚଲେଇଛି କି ଗୋଟେ ଦିନ ରହିବାକୁ, କ'ଣ ହେବ ଭଗବାନ ଜାଣନ୍ତି। ନହେଲେ କିନ୍ତୁ ଆପଣମାନଙ୍କୁ ସେ ଭିଡ଼ିଓ ନିଶ୍ଚିତ ମୁଁ ଦେବି। ତ ଅପେକ୍ଷା କରିଥାନ୍ତୁ। ଆଉ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ମୋ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଯିବା କମ୍ପ୍ଲିଟ୍। ଆଉ ଝିଅକୁ ନେଇ ଛାଡ଼ି ଛୁଡ଼ିକି ଆସିଲା ପରେ ଯାହା କରୁଛି, ଆପଣମାନଙ୍କୁ ପୁଣି ଦେଖେଇବି। ଆପଣମାନଙ୍କୁ କାଲି ଦେଖିବେ ସେ ଜିନିଷକୁ। ତ ବାଏ।